ओम गणेशाय नमः। जय जगन्नाथ, जय माँ आद्याशक्ति। प्रिय दर्शक बंधु, आज आम पढ़ा जाऊे त्रयोदश अध्याय। विदुर बोले अंधराय, जेमंते गला हिमालय, प्राण छाड़िला जोग बड़े, एक कथा त्रयोदशे बोले। सुत उवाच विदुर तीर्थ यात्रा क्रमे, मिलिले मैत्रेय आश्रमे, केते दिन तही रही, आत्मार तत्व ज्ञान पाई, हस्तिनानगरे विश्वासे, मिलिले धृत राष्ट्र पासे, जानिबा पाई तार गति, स्वभावे साधु धीर मति। मैत्रेय आगे जेबे प्रश्न, करि पाइले आत्मज्ञान, तेणु गोविंदे भक्ति जात, केवल नाही शत्रु मित्र। विदुर देखी धर्म सुत, बंधु आगमे कृत कृत्य, संगते घेनी चारि भाई, पूजिले आसने बसाई, जुजुक्षु द्रुत राष्ट्रनूप, संजय पुणी कृपा कृप, गांधारी द्रौपदी सहिते, सुभद्रा उत्तरा समेते, आगे गमंती देवी कुंती, अन्य सुदृढ़ बंधु ज्ञाति, पांडुर जेते बंधु जने, मिलिले हरस बदने, प्राण को पाई पिंड जेने, पुणी उठई दिव्य ज्ञाने, सकले मिली तार पासे, बंदिले जे जाहा विश्वासे, अनाई विदुर बदन, आनंदे अश्रु जल पूर्ण, सकल पूजा विधि करी, राजन करे कर धरी, विदुरे बसाई आसने, पासे भुंजाई सुख मने, तार बदन राजा चाही, आनंदे घेनी चारि भाई, उचे पचारे प्रीति बाणी, जेमंते सर्व लोक शुणी। युधिष्ठिर उवाच भोता तो तहु तो ग्रते, आंभ कुशल तर चिते, स्मरण करु तीर्थ जले, वन गहन पथ श्रमे, जे सने पक्षी पक्षी तले, बालके उड़ंती निरळे, तुम्भर छाया श्रे करी, सकल कष्ट कुपासरी, विपद दशा जेबे होई, बने बंचिलु पांच भाई, माता सहित जतु घरे, अग्नि दहन महाघरे, विष भक्षण आदि जेते, तो आगे कहिबी मु केते, अनेक आपद प्रमादु, बंचिलु तुम्भर प्रसादु, तू आंब स्नेह दूर करी, भ्रमण कलु वसुंधरी, ओ दासी पथिक लक्षणे, एकांत बुलु बने बने, किपरि प्राण रक्षा करु, ए पथ श्रम केने हरू, भ्रमीण अवनी मंडले, तीर्थ आश्रम पुण्य स्थले, तोहर प्राये साधु चेते, पवित्र देहे पुण्य तीर्थे, भ्रमी करंती पुण्यतर, जाहांक चिते चक्रधर, तुझे स्वभावे पुण्य देही, प्रसन्न चिते तार कही, जादव संगे वन माड़ी, सुखे किछंती कुशस्थली, ताहार भले भल मोर, से हरि शरण सदर, सुखे अछंती की जादवे, भोता तो पचारु प्रस्तावे, ए मन्ते राजा वाक्य शुणी, विदुर मने मने गुणी,
ସୁହୃଦ ଭାବେ ଭୟ କଲା ଯାଦବ କ୍ଷୟ ନ କହିଲା। ବିଚାରେ କହିବି ମୁଁ ଯେବେ ଜୀବନ ଛାଡ଼ିବେ ପାଣ୍ଡବେ। କେମନ୍ତେ ଦେଖିବି ମୁଁ ଏହା ଏତେ ବିଚାରି କଲା ମାୟା। ନ କହି ଯଦୁବଂଶ ନାଶ ନିର୍ଘାତେ ଛାଡ଼ିଲା ନିଶ୍ୱାସ। ଊର୍ଦ୍ଧ୍ୱ ବଦନେ ସେ ବିଦୁର କପଟେ କହଇ ମଧୁର। ସର୍ବକୁଶଳ ଯା ପ୍ରସାଦେ କୃଷ୍ଣ ଅଛନ୍ତି ଅପ୍ରମାଦେ। ଏମନ୍ତେ ରାଜା ଆଗେ କହି କେତେ ଦିନ ପୁରେ ରହି। ଜ୍ୟେଷ୍ଠ ଭ୍ରାତାର ଶ୍ରେୟ ଅତେ ସର୍ବଜନଙ୍କ ପ୍ରୀତି ମତେ। ନିତ୍ୟ ଆନନ୍ଦ ଧର୍ମ ରାଜା ବିଦୁର ପାଦେ କଲେ ପୂଜା। ରାତ୍ର ଦିବସ ତାର ସଙ୍ଗେ ଧର୍ମ ନନ୍ଦନ ଅନୁରାଗେ। ଅଶେଷ ତୀର୍ଥଙ୍କ ମହିମା କେ କହିପାରେ ଗୁଣ ସୀମା। ସର୍ବ କହିଲା ସୁଖ ମନେ ଏବେ ହୋ ଶୁଣ ବିପ୍ରଜନେ। ମାଣ୍ଡବ୍ୟ ଠାରୁ ସାପ ପାଇ ଯମ ବିଦୁର ଦେହ ବହି। ସତେ ବରଷ ଶୂଦ୍ର ଦେହେ ବଞ୍ଚିଲା ବିଷ୍ଣୁ ମାୟା ମୋହେ। ପାପୀଙ୍କ ଦଣ୍ଡେ ଅଧିକାର କରନ୍ତି ଦେବ ଦିନକର। କୁଳ ରକ୍ଷକ ପରୀକ୍ଷିତ ଜାଣି ନିଶ୍ଚିନ୍ତ ଧର୍ମ ସୂତ। ଏବେ ପାଣ୍ଡବ ପାଞ୍ଚ ଭାଇ ରିପୁ ସଂହାରୀ ରାଜ୍ୟ ପାଇ। ଗ୍ରୋହ କରଣେ ଚିତ୍ତ ଜଳି ବିଷ୍ଣୁର ମାୟା ମୋହେ ପଡ଼ି। ରାଜ୍ୟ କରନ୍ତେ ଧର୍ମ ସୂତ ମିଳିଲା କାଳ ବିପରୀତ। କେହି ନ ଜାଣେ ଜାତି ତାର ସ୍ୱଭାବେ ଅବ୍ୟକ୍ତ ଈଶ୍ୱର। ଧୂମେ ପୁରିଲା ଦଶ ଦିଶ ବିଦୁର ଦେଖି ପାଇ ତ୍ରାସ। ବସିଲା ଧୃତ ରାଷ୍ଟ୍ର ପାଶେ ଜ୍ଞାନ ସେ କହଇ ବିଶ୍ୱାସେ। ହେ ଭ୍ରାତ ଶୁଣ ମୋ ଉତ୍ତର ବଳ ତୁ ବେଗେ ତେଜି ପୁର। କାଳ ମିଳିଲା ଭୟଙ୍କର ଦିଶ ଆକାଶ ଅନ୍ଧକାର। ଏଥକୁ ପ୍ରତିକ୍ରିୟା ନାହିଁ ଅବ୍ୟକ୍ତ ରୂପ ଯାର ଦେଇ। ଦ୍ୱାପର ଯୁଗ ଶେଷ ହେଲା ଏ କଳି କାଳ ପ୍ରକାଶିଲା। ଆମ୍ଭର ପ୍ରାଣ ଏ ହରିବ ଏହାକୁ କେବା ନିବାରିବ। ଜଳ ସମ୍ପଦ ମହି ତଳେ ସଂହାର କରିବ ଏ ବଳେ। ଦେବ ଦାନବ ମହାବଳ ବୃଦ୍ଧ ପ୍ରତାପୀ ଯୁବା ବାଳ। ଯାହାର ଦର୍ଶନ ମାତ୍ରେ କଦଳୀ ପତ୍ର ଯେନେ ବାତେ। ଭୟେ କମ୍ପନ୍ତି ଥରର କାତରେ ନେତୃ ବହେ ନୀର। ଅନିତ୍ୟ ଏ ମନୁଷ୍ୟ ଦେହି ସାର ଏହାର କିଛି ନାହିଁ। ଯେ ହୁଏ ବିମୁକ୍ତ ବନ୍ଧନ ତାହାକୁ ବୋଲି ମହାଜନ। ଦେଖ ତୁମ୍ଭର କର୍ମ ଫଳ ନାସିଲେ ଭାତୃ ପୁତ୍ର କୁଳ। ଆୟୁଷ ତୋର ଶେଷ ହେଲା ମରଣ ନିକଟ ହୋଇଲା। ଅତି ଦୁଃଖିତ ବୃଦ୍ଧ ଦେହେ ତୋର ନିବାସ ପର ଗୃହେ। ବିଶେଷ ଚକ୍ଷୁହୀନ ତୁହି ବଧିର ବୁଦ୍ଧିହୀନ ହୋଇ। ବିଶୀର୍ଣ୍ଣ ଦାନ୍ତ ତୋ ଧର କଫେ ଜଡ଼ିତ କଣ୍ଠ ସ୍ୱର। ଅନ୍ତରେ ଅଗ୍ନି ମନ୍ଦ ହୋଇ ଅନ୍ନ ଭୋଜନ ନ ଜାଣଇ। ପ୍ରାଣୀ ଜୀବିତ ଆଶା ଯେତେ କେତାକୁ କରିବ ଆୟତେ। ଯେଉଁ ଭୀମର ଗଦାଘାତେ ସମରେ ମଲେ ତୋର ସୁତେ।
ତାର ବର୍ଜିତ ପିଣ୍ଡେ ଆଶା ଶ୍ୱାନର ପ୍ରାୟେ ତ ଭରସା କୁମତି ଜନ ସଙ୍ଗେ ଭାଳି ତୋର କୁମରେ କଲେ କଳି ପାଣ୍ଡୁର ପଞ୍ଚ ପୁତ୍ର ମାରି ଭୁଞ୍ଜିବେ ବୋଲି ରାଜଶିରି ଦୁଷ୍ଟଙ୍କ ସଙ୍ଗେ ବିଚାରିଲେ ଭୀମଙ୍କୁ ବିଷ ଲଡୁ ଦେଲେ ସେ ଭୀମ କେବେ ହେନ ମଲା ତାହାକୁ ଗୋବିନ୍ଦ ରଖିଲା ଚତୁର ଘରେ ଅଗ୍ନି ଦେଲେ ସେବେଳେ ପାଣ୍ଡବେ ନ ମଲେ ପୁଣି କପଟ ପୋଷା କରି ଧନ ସମ୍ପଦ ରାଜ୍ୟ ହରି ଦ୍ରୌପଦୀ କେଶ ଧରି ବଳେ ବିବସ୍ତ୍ର କଲେ ସଭା ତଳେ ଏ ଆଦି ଯେତେ କର୍ମ କଲେ ତୁ ତାହା ଜାଣିଅଛୁ ଭଲେ ଯେ କି ତାହାଙ୍କ ଚିତୁ ଯିବ ମନୁଷ୍ୟ ଜନ୍ମର ସ୍ୱଭାବ ତାହାଙ୍କ ଦତ୍ତ ଅନ୍ନ ଖାଉ ସେବକ ପ୍ରାୟ ଗୃହେ ଥାଉ ତୋର ବୟସ ଆଉ କାହିଁ ଅତି ପୀଡ଼ିତ ବୃଦ୍ଧ ଦେହି ଦିନକୁ ଦିନ ତନୁ କ୍ଷୀଣ ଯେ ସନେ ପୁରୁଣା ବସନ ଏ ଦେହେ ବିରକ୍ତ ଯେ ଜନ ଯେ ପ୍ରାଣୀ ବିମୁକ୍ତ ବନ୍ଧନ ଅନିତ୍ୟ ନର କଳେ ବର ଭିତରେ କିଛି ନାହିଁ ସାର ଏହା ବିଚାରି ଯୋଗ ବଳେ ହରି ଭକତ ସଙ୍ଗ ମେଳେ ନିର୍ବେଦ ହୋଇ ଜନେ ବନ ଯେ ପ୍ରାଣୀ ପୁରୁଷ ଉତ୍ତମ ତୁ ବୋଧ ଜନଙ୍କ ଉତ୍ତମ ଏବେ ତୁ ଛାଡ଼ ମତି ଭ୍ରମ ଉତ୍ତର ପଥେ ଜଳ କେବେ ପତ୍ନୀ ସମେତେ ମୋର ସଙ୍ଗେ ମୁହିଁ ଉଦାସୀ ପଣେ ବନେ ସେବିବି ତୋତେ ଅନୁକ୍ଷଣେ ଦେଖ ଏ କାଳ ଭୟଙ୍କର ସତ୍ୱ ହରିବ ପ୍ରାଣୀଙ୍କର ଏମନ୍ତେ ବିଦୁରର ବାଣୀ ସେ ଅନ୍ଧ ଧୃତ ରାଷ୍ଟ୍ର ଶୁଣି ତତ୍କ୍ଷଣେ ମୋହ ଜଡ଼ ଛାଡ଼ି ବନ ଗମନ୍ତେ ଚିତ୍ତ ବଢ଼ି ବିଷ୍ଣୁର ମାୟା କରି ଦୂର ନବରୁ ହୋଇଲା ବାର ପତିର ବନବାସ କଥା ଶୁଣି ସାନନ୍ଦେ ପତିବ୍ରତା ବିଦୁର କନ୍ଧେ ଦେଇ କର ନଗରୁ ହୋଇଲା ବାର ମନ ଆନନ୍ଦେ ବେନି ଜନେ ପଶିଲେ ହିମାଳୟ ବନେ କ୍ଷତ୍ରିୟ ଜେନେ ମହାଯୁଧେ ପଶଇ ମନ ରସାନନ୍ଦେ ଏବେ ହୋ ଶୁଣ ମୁନିବରେ ଧର୍ମନନ୍ଦନ ନିଜ ଘରେ ସନ୍ଧ୍ୟାଦି ନିତ୍ୟ କର୍ମ ସାରି ଅଗ୍ନି ପୂଜନ ଦାନ କରି ଗୁରୁ ବନ୍ଦନ ପୂଜା ଅର୍ଥେ ଗୃହେ ପଶିଲେ କୃତ କୃତ୍ୟେ ଗୁରୁ ଭୁବନେ ଯାଇ ମିଳି ହସ୍ତରେ ଘେନି ଅର୍ଘ୍ୟସ୍ଥଳୀ ତତ୍କ୍ଷଣେ ଦେଖି ଶୂନ୍ୟ ଘର କାତର ମନେ ନୃପବର ଉଛିଲେ ସଞ୍ଜୟଙ୍କୁ ଚାହିଁ ମୋ ଗୁରୁଜନେ ଗଲେ କାହିଁ କେହି ଯେ ନ ଶୁଣେ ବଚନ ଭୟେ ଚାହାନ୍ତି ଛନ ଛନ ପୁଣି ବୋଲନ୍ତି ଜନେ ଚାହିଁ ତାତ ଜନନୀ ଗଲେ କାହିଁ ବିଦୁର ନାହିଁ ମୋର ପାଶେ ତାତ ଜନନୀ ମନ ଦିଶେ
ଲୋଚନେ ନଦୀ ସଇ ପଥ ଦଇବେ ବୟସେ ବୃଦ୍ଧତ୍ୱ ପୁତ୍ରଙ୍କ ମରଣେ ଦୁଃଖିତ କେବଳ ଦେଶେ ଉପଗତ ନପୁଣ ପୁତ୍ର ଶୋକ କାଳେ ପ୍ରାଣ ଛାଡ଼ିଲେ ଗଙ୍ଗା ଜଳେ ବନ୍ଧୁ ସୁହୃଦ ପୁତ୍ର ନାଶେ ମୋର ଜନନୀ ତାତ ତ୍ରାସେ ଦୁଃଖ ସାଗରେ ନିମଜିଲେ ମୋର ଦୁଷ୍କୃତି କର୍ମ ଫଳେ ସୁତ ଉବାଚ ଧର୍ମନନ୍ଦନ ବାକ୍ୟ ଶୁଣି ସାରଥି ନ କହି ବାଣୀ ନ ଦେଖି ଦ୍ରୁତ ରାଷ୍ଟ୍ର ପାଶେ ଅତି ପୀଡ଼ିତ ସ୍ନେହ ବସେ ବିରହ ଦୁଃଖରେ ବିକଳ ନୟନୁ ବହେ ଅଶ୍ରୁ ଜଳ ପୁଣି ସେ ମନେ ଧୈର୍ଯ୍ୟ ଧରି ହସ୍ତେ ପୋଛିଲା ନେତୃବାରି ଧୃତରାଷ୍ଟ୍ରର ଗୃହ ତ୍ୟାଗ କହଇ ଯୁଧିଷ୍ଠିର ଆଗ ସଞ୍ଜୟ ଉବାଚ ସୁନାହ ରୂପ ଚୂଡ଼ାମଣି ତୋହର ପିୟର ଜନନୀ ରଜନୀ କାଳେ ଗଲେ କାହିଁ ସର୍ବଥା ନ ଜାଣଇ ମୁହିଁ ମୋର ଜୀବନ ଦୁଃଖ ଭରେ ବୁଡ଼ିଲା ଦୁର୍ଗମ ସାଙ୍ଗରେ ଏମନ୍ତେ କହୁଁ ମନ ଖେଦ ଗଗନେ ଶୁଭେ ବୀଣା ନାଦ ଶୁଣି ଚାହିଁଲେ ଅନ୍ତରିକ୍ଷେ ନାରଦ ଦିଶିଲେ ପ୍ରତକ୍ଷେ ତୁମ୍ଭରୁ ଅଛି ତାଙ୍କ ସଙ୍ଗେ ବୀଣା ବିନୋଦ ବାଦ୍ୟ ରଙ୍ଗେ ନାଦେ ଗୋବିନ୍ଦ ଗୁଣ ଗାଇ ପୁଲକରୋମ ପନ୍ତି ବହି ଆନନ୍ଦେ ଅଶ୍ରୁ ଜଳ ପୁରେ ଆନନ୍ଦେ ଅଶ୍ରୁ ଜଳ ପୁରେ ମିଳିଲେ ରାଜାର ଚାମୁରେ ଦେଖି ସାନନ୍ଦ ନୂପମଣି ଅନୁଜ ସଙ୍ଗେ ପାଦେ ନମି ମୁନିଙ୍କି ଆସନେ ବସାଇ ବେନି ଚରଣ କରେ ଧୋଇ ଚରଣ ପୂଜି ବିଧି ମତେ କହନ୍ତି ନାରଦ ବ୍ରତେ ଯୁଧିଷ୍ଠିର ଉବାଚ ଭୋ ବ୍ରହ୍ମା ସୁତ ଶୁଣ ଭଲେ ମୋତାତ ମାତ କେଣେ ଗଲେ ମୋର କରମ ଦୁଃଖ ପୁଣ ଭମୁନି ତୁମ୍ଭେ ଭଲେ ଜାଣ ଚକ୍ଷୁ ବିହୀନେ ଘର ବନେ ଜୀବନ ଧରି ବେକେଶନେ ଗଭୀର ଜଳେ ନାବ ଥୋଇ ନାବିକ ଯେସନେ ପଳାଇ କେମନ୍ତେ କରି ଗଲେ ମୋତେ ଅଧିକ କହିବି ମୁଁ କେତେ ହୋଇଣ ଏବେ କର୍ଣ୍ଣଧାର ଦୁଃଖ ସାଗରୁ କର ପାର ଭନୃପ ଶୋକ ତୁ ନ କର ଈଶ୍ୱର ବସ ଏ ସଂସାର ପ୍ରାଣୀ ଭିଆଇ ମାୟା ଯୋଗେ ଖେଳଇ ସଂଯୋଗ ବିଯୋগে ଗୋରୁ ନାସିକା ଜେନେ ବିନ୍ଧି আকর্ষি চর্ম রজু বান্ধি সে প্রাণী জেনে তার বহে অন্তরে দুঃখ খেদ সহে ক্রীড়া কন্দুক ক্রীড়া রঙ্গে ভ্রমর সংযোগে বিযোগে যে দান পড়ই যে মন্তে কন্দুক বড়ে সেই মতে ईश्वर इच्छारु संसार
ଏ ଗୁରୁ ଦୀକ୍ଷା ପଥ ସାର ତୁ ରାଜା ତୋତେ ନ ଜାଣୁ ସଂସାର ସତ୍ୟ ପ୍ରାୟ ମଣୁ ସତ୍ୟ ବା ମିଥ୍ୟା ବେନି ପଥେ ଶୋକ ନ କରି ପାରୁଛି ତେ ଯଦି ତୁ ଯିବ ସତ୍ୟ ମଣୁ ଦେହ ଅନିତ୍ୟ ପରିମାଣୁ ଅଥବା ବ୍ରହ୍ମ ଭାବ ବହୁ ସ୍ନେହ ଛାଡ଼ିଲେ ଶୋକ କାହୁଁ ଏଣୁ ଅଜ୍ଞାନ ଜଡ଼ମତି ବ୍ୟାକୁଳ ଛାଡ଼ ହେନୁପତି ତୁ ଯେ ବିଚାରୁ ସ୍ନେହ ଭାବେ ମଚିତେ କେମନ୍ତେ ବଞ୍ଚିବେ ଏ ଦେହ ପଞ୍ଚଭୂତେ ଜଡ଼ି ଅନିତ୍ୟ କାଳ କର୍ମେ ପଡ଼ି ଆପଣା ଦୁଃଖେ ନିତ୍ୟ ଦୁଃଖୀ ଏ କାହିଁ ପର ପ୍ରାଣ ରଖି ଉରଗ ଗିଳିଛି ଯାକୁ ସେ କାହିଁ ରଖିବ ଆନକୁ ଦେଖ ପ୍ରତ୍ୟକ୍ଷେ ନୃପବର ବିଷ୍ଣୁର ମାୟା ଖେଳ ଘର ସ୍ୱଭାବେ ନାହିଁ ଯାର ହସ୍ତ ହସ୍ତ ତିଲାର ସେ ଆୟତ ଦୀପର ଚତୁଷ୍ପଦ ଯେତେ ନିପଦେ ତାହାଙ୍କ ଆୟତେ ବଡ଼ଙ୍କ ଭକ୍ଷ ହନ୍ତି ସାନେ ସେ ନାଶ ଯାନ୍ତି ଅନ୍ୟ ଅନ୍ୟେ ଏ ଜୀବ ଜୀବଙ୍କ ଆହାର କେବଳ ନିର୍ବଳ ବିଚାର একই আত্মা নর হরি ভাবে অশেষ দেহে পুরী অন্তর বাহারে প্রকাশ সে ভোগ্য ভোক্তা হৃষিকেশ এ মায়া তুরন্ত তাহার কে করি পারিব গোচর সে হরি নিত্য বিশ্বরূপে নর শরীরে মোহ কল্পে ভাড়া নিবারে তনু ধরি দুর্বল সমূহ সংহারি নিজ জনকু রক্ষা করে এ মন্তে সংসারে বিহরে দেবঙ্ক চিত করি তোষ অଳପ ଅଛି ଅବଶେଷ ଯାଦବ ଥିବ ଚକ୍ରଧର ତାବତ ତୁମ୍ଭ ଅଧିକାର ଏବେ ହୋ ଶୁଣ ମହାରଥୀ ତୋତାତ ଜନନୀ ବ୍ୟବସ୍ଥା ବିଦୁର ଧୃତ ରାଷ୍ଟ୍ର ବେନି ସଙ୍ଗତେ ପତିବ୍ରତା ଘେନି ସେହି ମବନ୍ତର ଦକ୍ଷିଣେ ଋଷି ଆଶ୍ରମ ଘୋର ବନେ যে সপ্ত স্তোত্র সুর নদী ভারত খণ্ডে যে প্রসিদ্ধি সে জলে নিত্যে করি স্নান অনেক করি হোম দান কেবল জল গ্রাস ভক্তি শরীরে জীব আত্মা রখি বিগত রাগ ইন্দ্রি গণে প্রণবে নিঃশ্বাস ধারণে দৃঢ় আসনে বসি ধীরে ইন্দ্রিয়রু লীন শরীরে সর্ব বিষয় ভয় তেজি সর্ব বিষয় রস তেজি হরিচরণ ভাবে ভজি মনু ছড়াই তিনি গুণে সমাধি গোবিন্দ চরণে বিজ্ঞান আত্মা জ্ঞানে ভরি জীব পরম এক করি প্রবেশী অনাহত পুরে গোবিন্দ নাম ধরি ধীরে বিচার জেনে ঘটাকাশ মহাকাশরে তা প্রবেশ
ত্রিগুণ মায়া নাশ করি বসই ইন্দ্রিয় সংহারি সর্ব বিষয় যোগ বলে নিবারি আসন নিশ্চলে নিশ্চল স্থাণু প্রায় লক্ষী কেয় বাতারে বিঘ্ন ইছি আজ পঞ্চ দিনন্তে প্রাণ ছাড়িবে যোগী পথে রজনী কাଳେ বৃক্ষ মূଳେ যোগাগ্নি বଳେ পর্ণশাଳେ দহন হইব শরীর তাপত্নী থিব যেবার তৎক্ষণে স্বামী ধরি কোଳେ দগধ হইব নড়ে তা দেখি বিদুর শরীর হরস শোকরে কাতর হৃদে সুমরি নরহরি বেগে সে বনু অপসরি তীর্থ যে শনে আগমন করিব শুণ হে রাজন এমন্তে রাজাকে কই তুম্ভরু তুলে বীণা বাই এমন্তে রাজাকে কই তুম্ভরু তুলে বীণা বাই আকাশ মার্গে গলে মুনি ধর্মনন্দন তাহা শুনি তত্ত্ববচন হৃদে ধরি সর্ব সংশয় দূর করি রাজ্য পালনে দৃঢ় চিত কহই দাস জগন্নাথ ইতি শ্রীমদ্ভাগবতে মহাপুরাণে পরমহংস্যাম সহিতায়াম প্রথম স্কন্ধে নৈমিষায়োপাখ্যানে নারদ যুধিষ্ঠির রসবাদে নাম ত্রয়োদশোऽধ্যায়ঃ।